ଆଜି ହେଉଛି ଜାନୁଆରୀ 22 ତାରିଖ ଏବଂ ଆଜିର ଦିନରେ ସମଗ୍ର ଦେଶ ପାଳୁଛି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଅଯୋଧ୍ୟା ନଗରୀରେ ପୁରା ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ତା ସହିତ ଆମ ରାଜ୍ୟ କୁହନ୍ତୁ, ବିଭିନ୍ନ ଅଞ୍ଚଳ କୁହନ୍ତୁ, ବିଭିନ୍ନ ଗାଁଠୁ ସହର, କେବଳ ରାମ ଆଉ ରାମ। ଆମେ ଏହି ପରିପ୍ରେକ୍ଷୀରେ ଆଜି ଆସି ପହଞ୍ଚିଯାଇଥିଲୁ TSG କୁରିକୁର ପରିସର ଭିତରେ ଏବଂ ଏଠାକାର ପରିବେଶ ଦେଖି ଅତ୍ୟନ୍ତ ମନଲୋଭା ଲାଗିଲା। ଏଠାରେ ବିଶେଷ ହେଉଛି ଆଜି ସନ୍ଧ୍ୟା ସମୟରେ TSG କୁରୁକୁଲର ପରିବେଶ ସମ୍ପୂର୍ଣ୍ଣ ଦୀପମୟ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଦୀପ ମଧ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନ ସାଇଙ୍କୁ କହିବି ଟିକେ ଦେଖିବା ପାଇଁ। ଦୀପରେ ବର୍ତ୍ତମାନ ଲେଖିଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ଲେଖିଛନ୍ତି ଶ୍ରୀରାମ ନାମ ଲେଖିଛନ୍ତି। ତା ସହିତ ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ପରିବେଶ ଏବଂ ଏହା ସହିତ ପିଲାମାନଙ୍କ ପାଇଁ ବଡ଼ LED ପର୍ଦ୍ଦାରେ ଲାଗିଛି ରାମଙ୍କର ଚଳଚ୍ଚିତ୍ର ଏବଂ ଏଥିରେ ଶ୍ରୀରାମଙ୍କର ଗାଥା ପାଉଛନ୍ତି ପିଲାମାନେ। ଶ୍ରୀରାମ କରିଥିବା ଶ୍ରୀରାମଙ୍କ କାହାଣୀ ଦେଖୁଛନ୍ତି ପିଲାମାନେ ଏବଂ ଯେପରି ଭାବରେ ଆଜି ହେଉଛି ଗୋଟେ ଐତିହାସିକ ଦିନ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଏହି ଦିନଟିକୁ ଐତିହାସିକ ବନାଇବା ପାଇଁ ଆଜି ଅଧା ଦିନ ଛୁଟି କରାଯାଇଥିଲା କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ ଅଧା ଦିନ ଛୁଟି କରାଯାଇଥିଲା। ତା ବାଦେ ଆଜି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ରାସ୍ତାଘାଟ ଚାରିଆଡ଼େ କେବଳ ଗହଳି ଆଉ ଗହଳି ଏବଂ ରାମ ନାମରେ ଚାରିଆଡ଼େ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା ଏବଂ ଏହା ସହିତ ବିଭିନ୍ନ ପରିବେଶକୁ ଯେତେବେଳେ ବି ଯୁଆଡ଼େ ବି ଦେଖ କେବଳ ରାମ ଆଉ ରାମ ଶବ୍ଦରେ ଗୁଞ୍ଜରିତ ହେଉଥିଲା। ତେବେ ଆଜିର ଦିନଟିକୁ ଐତିହାସିକ ଦିନ ବନାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଥିଲା ଏବଂ ଆଜିର ଦିନରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା ପ୍ରଭୁ ଶ୍ରୀରାମଙ୍କର ଏବଂ ଶ୍ରୀରାମଙ୍କ ଏହି ଉତ୍ସବକୁ ମନାଇବା ପାଇଁ ସମ୍ପୂର୍ଣ୍ଣ ଦେଶ ଆଗଭର ହୋଇଆସିଅଛି। ସେ ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଆଡ଼େ କେବଳ ରାମ ଆଉ ରାମ। ଏ ପରିପ୍ରେକ୍ଷୀରେ ଆମେ ଗୁରୁକୁଳ ପରିସରରେ ପିଲାମାନଙ୍କ ପ୍ରତିକ୍ରିୟା ନେବା, ତା ସହିତ ଯେଉଁ ଶିକ୍ଷକ ଅଛନ୍ତି ବା ଶିକ୍ଷୟତ୍ରୀ ଅଛନ୍ତି, ଗୁରୁମା ଗୁରୁଜନ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ସେମାନଙ୍କ ପରିସରରେ ପିଲାମାନଙ୍କୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି ପଚାରି ବୁଝିବା। ଯେଉଁଥିକି ଆଜି ବହୁତ ଗୋଟେ ବଡ଼ ଦିନଟା, TSG ଗୁରୁକୁଲରେ ସନ୍ଧ୍ୟାରୁ ଦୀପ ଇଏ ଲଗାହେଇଛି, ଭଲ ଲାଗୁଛି। ପରିବେଶଟା ବହୁତ ବେଶୀ ଭଲ ଲାଗୁଛି। ରାମଙ୍କର ଫିଲ୍ମ ବି ସେପଟେ ଚାଲିଛି, ବହୁତ ଦିନ ପରେ ଏଇଟା ଇଏ ହେଉଛି। ଧରିକି 500 ବର୍ଷ ପରେ ଅଯୋଧ୍ୟାରେ ଇଏ ହେଲା, ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ଖୁସିରେ ଗଭର୍ଣ୍ଣମେଣ୍ଟ ଆମର ହାଫ୍ ଡେ ଛୁଟି କରିଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁକି ରାମ ରାବଣକୁ ମାରିକି ବିଜୟ ପ୍ରାପ୍ତ କରିଥିଲେ, ତା'ପରେ ଆମର ଦିୱାଲୀ ସେଲିବ୍ରେଟ୍ ହୋଇଥିଲା, ସେଇ ଖୁସିରେ ଆଜିରେ ଦୀପ ଲଗା ହେଉଛି। ଆଉ ଯେହେତୁକି ପରିବେଶଟା ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି ମୁଁ। ମୋ ନାଁ ହେଲା ଆରବ ମହାନ୍ତି, ମୁଁ କ୍ଲାସ୍ 6ରେ ପଢ଼େ TSG ଗୁରୁକୁଲରେ। ଆଜି ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ହେଇଛି ରାମ ମନ୍ଦିର ପ୍ରତିଷ୍ଠାରେ, ଆମ ସ୍କୁଲରେ ଦୀପ ଜଳା ହେଇଛି, ଠାକୁରଙ୍କର କିଛି ଫିଲ୍ମ ଲଗା ହେଇଛି, ଏହାସବୁ ଭଲ କାମ ହେଉଛି। ମୋ ନାଁ ସନ୍ଦୀପ ସାହୁ, ମୁଁ କ୍ଲାସ୍ 6ରେ ପଢ଼େ। ଆମ ସ୍କୁଲରେ ବାଣ ଫୁଟା ହେଇଛି, ଦୀପ ଲଗାଇ ଚାରିଆଡ଼େ, ଆଉ ଫିଲ୍ମ ଲାଗିଛି, ରାମଙ୍କ ବିଷୟରେ ଫିଲ୍ମ ଲାଗିଛି, ବହୁତ ଖୁସି ଅଛୁ। ଆପଣ ଦେଖିଲେ ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାମାନେ ଆମ ସହିତ ଥିଲେ ଏବଂ ସାର୍ମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଆଜି ଯେହେତୁ ସବୁଆଡ଼େ ଶ୍ରୀରାମମୟ ପରିବେଶ ହୋଇଛି, ସେଥିପାଇଁ TSG ଗୁରୁକୁଳ ପରିସରରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ପାଇଁ ସିନେମାଠୁ ଆରମ୍ଭ କରି ଦୀପ ପ୍ରଜ୍ୱଳନ ହେଉ କି ବିଭିନ୍ନ ପ୍ରକାର ଆୟୋଜନ ହେଉ, ସେଥିରେ ପିଲାମାନେ ଖୁସି ଅଛନ୍ତି। ସେ ଛୋଟଠୁ ବଡ଼ ପିଲା ସମସ୍ତେ ବସିକି ଏଇଠି ସିନେମାର ମଜା ନେଉଛନ୍ତି, ତା ସହିତ ପ୍ରଭୁଙ୍କର ଆଧ୍ୟାତ୍ମିକ ଭାବକୁ ମନକୁ ଆଣୁଛନ୍ତି। ତ ଆଶା କରୁଛି ଆମେ TSG ଗୁରୁକୁଳ ସହିତ ଏମିତି ଯୋଡ଼ି ରହିବୁ ଆଉ ଆପଣଙ୍କୁ ମଧ୍ୟ ଦେଖାଇବୁ TSG ଗୁରୁକୁଳରେ ହେଉଥିବା ବିଭିନ୍ନ ଆକ୍ଟିଭିଟି ବିଷୟରେ। ଆମ ସହିତ ଯୋଡ଼ି ରୁହନ୍ତୁ। TSG ଗୁରୁକୁଳ ପରିସରରୁ କ୍ୟାମେରା ପର୍ସନ ସାଇଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।